ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 6ରୁ ଲଘୁଚାପ ସୃଷ୍ଟି ହେବ, ଅଶାନ୍ତ ରହିବ ସମୁଦ୍ର, ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଭାଇ ଭଉଣୀ ସାଙ୍ଗସାଥିମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସମାନ୍ତରାଳ ଭାବେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା 6 କିମ୍ବା 7 ତାରିଖ ଦିନ ଲଘୁଚାପ ବଳରେ ପରିଣତ ହୋଇପାରେ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ, ତେଣୁ 5 ତାରିଖରୁ ବର୍ଷାର ପରିମାଣ ଆରମ୍ଭ ହୋଇଯିବ, 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 4 ତାରିଖ ପୂର୍ବାହ୍ନ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଯାଏଁ ବରଗଡ଼, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ତେବେ ଏହାର 24 ଘଣ୍ଟା ପର୍ଯ୍ୟନ୍ତ ପାଗ କୋହଲା ରହିବ, ତା ସହିତ ମଧ୍ୟମ ଧରଣର ବର୍ଷା ରହିବ, ଲାଗି ରହିବ। ତେଣୁ ପୁଣି 6 ତାରିଖ ଠାରୁ ପାଗ ବଦଳିବ, ଯାହାକି 7 ତାରିଖ ପୁଣି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ତ ଏଇଭଳିଆ ବି ଗୋଟେ ଅପଡ଼େଟ୍ ଆସିଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ, ପୁଣି ଆରମ୍ଭ ହୋଇଯିବ, 6ରୁ ବର୍ଷା ଛେଚିବ ଏହିସବୁ ଜିଲ୍ଲାକୁ, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପ୍ରଭାବରେ ଆସନ୍ତା 5 ତାରିଖରୁ ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 2ଟି ଲଘୁଚାପ ମିଶ୍ରଣ ହେବାର ଆଶଙ୍କା ଥିବାରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଗତ 12 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ହୋଇଛି, ଏହିଭଳି ଭାବେ ଜଣାପଡ଼ିଛି। ତ ତେଣୁ ସମସ୍ତେ ସତର୍କ ରୁହନ୍ତୁ, 6 ତାରିଖରୁ ପୁଣି ବର୍ଷାର ପରିମାଣ ଆରମ୍ଭ ହୋଇଯିବ ଓଡ଼ିଶାରେ। ଧନ୍ୟବାଦ।